ମା' ମା' ବୋଲି ଡାକେ ମୁଁ ଆତୁରେ, ମା' ତୁ ଶୁଣିଲୁ ନାହିଁ। ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋହର ନାମକୁ ଧ୍ୟାଇ। ମା' ହୋଇ ଯେବେ ଡାକ ନ ଶୁଣିବୁ, ଆଉ କେ ଶୁଣିବ କାହିଁ। ମା' ଠାରୁ ବଳି ନିଜର ହୋଇଣ, ଜଗତରେ କେହି ନାହିଁ। କେତେ କେତେ କଷ୍ଟ ସହିଥିଲି ମୁହିଁ, ଏକା କରି ତତେ ବଳ। ଶୁଣିଲୁ ନାହିଁ ମୋ ବିକଳ କ୍ରନ୍ଦନ, ହେଲୁ ନୀରବ ନିଶ୍ଚଳ। କୋଟି ଅପରାଧ କରିଛି ଜନନୀ, ବାରେ ଦୋଷ କର କ୍ଷମା। ଶ୍ରୀଚରଣେ ମାତ ଶରଣ ପଶୁଛି, ରକ୍ଷା କର ଦକ୍ଷ ଯେ ମା'। କେତେ ଦିନୁ ମାତ ଭାବିଲିଣି ମୁହିଁ, ହେଲାଣି ମୋ କରମ ବାଙ୍କ। ଜାଣିଲି ମୁଁ ନିଶ୍ଚେ ପଡ଼ିଲାଣି ଆସି, ଖରାପ ମୋ ଭାଗ୍ୟ ଚକ୍ର। କରିଥିଲି ଆଶା ମନରେ ଭରସା, ଦେଖିଲେ ମୋର ବିକଳ। ସହି ନ ପାରିବ ମା' ମୋର ଦୁଃଖ, ହେବଟି ସେ ଟଳମଳ। ସବୁ ଆଶା ମୋର ନିରାଶ ହୋଇଲା, ସବୁ ଦମ୍ଭ ଗଲା ଭାସି। ତତେ ସିନା ମାତ ଆଶା କରିଥିଲି, ଭରସା ନ ହେଲୁ ଆସି। ମାତୃସ୍ନେହ ଯେହୁ ଚାରୁଟି ଅକ୍ଷର, ଜୀବ ଜଗତରୁ ଲୁଚି। ହାହାକାର ନିଶ୍ଚେ ପଡ଼ିବ ମେଦିନୀ, ଧର୍ମ ନ୍ୟାୟ ଯିବ ଘୁଞ୍ଚି। ପଡ଼ିଲାଣି ଏବେ ମୋର ଲୋ ଜନନୀ, ବଜ୍ରଠୁ ଅଧିକ ଭାର। ଦେଖ ଇ ଜଗତ ତୋ ସୁତ ଅନାଥ, ସବୁ ଅଛି ଦୁଃଖ ଘୋର। ମା' ମା' ବୋଲି ଡାକନ୍ତି ଜଗତେ, ମା' ତୁ ଜଗତେଶ୍ୱରୀ। ଦୀନ ଅପରାଧୀ ଡାକ ଇ ଦୁଆରେ, ଶୁଣ ଗରିବ ଗୁହାରି। ଜଞ୍ଜାଳରେ ପଡ଼ି ଗଞ୍ଜି ମୁଁ ହେଉଛି, କରିପାରୁନାହିଁ ଧ୍ୟାନ। ମୂର୍ଖ ଅପଣ୍ଡିତ ଅଟେ ଲୋ ଜନନୀ, କାହିଁ ମୋର ସେତେ ଜ୍ଞାନ। ଦୟାମୟୀ ହୋଇ ହୃଦୟରେ ତୋର, ଦୟା ନାହିଁ ଯେବେ ମାତ। କାହିଁକି ଗରିବ ହତଭାଗାକୁ ମା' କରୁ ଏତେ ହନ୍ତସନ୍ତ। କାହିଁକି ଗରିବ ହତଭାଗାକୁ ମା' କରୁ ଏତେ ହନ୍ତସନ୍ତ। ମାତ ତୋର ଦୟା ଯେବେ ନ ହୋଇବ, ବୁଡ଼ିବ ଭେଳା ମୋହର। ଜାଣିଲି ମୁଁ ନିଶ୍ଚେ ମା' ଆଉ ନାହାନ୍ତି, ରହିଛି ଖାଲି ପଥର। ଡାକି ଡାକି କଣ୍ଠ ତାଳୁ ଶୁଖିଯାଏ, ଆଖିରୁ ଯେ ବହେ ଲୁହ। ଆଉ କେଉଁ ପରି ଡାକିଲେ ମା' ଦର୍ଶନ ପାଇବି କୁହ। ଏକଥା ବିଚାର କର ବା ନ କର, ଡାକି ପାରୁନାହିଁ ଆଉ। ମରଣ ବେଳରେ ଧର ମା' କୋଳରେ, ତୋ କୋଳରେ ଜୀବ ଯାଉ। ନିଷ୍ଠୁର ହୋଇ ମା' ଠେଲି ଦିଅ ପଛେ, ମା' ଡାକୁଥିବି ନିତି। କାଳ ଯାଏ କଟି ଯୁଗ ଯାଏ ହଟି, ନ ଶୁଣୁ ମା' ଭଗବତୀ। ଶୟନ ସ୍ୱପନ ଜାଗରଣେ ତୋର, ପାଦେ ରହୁ ମୋର ଲୟ। ତୋ ଚରଣ ସେବା କରି ଆନନ୍ଦରେ, କଷ୍ଟ ହେଉ ମୋର କ୍ଷୟ। ମା' ମହା